ପର୍ଯ୍ୟନ୍ତ ଆମକୁ କେଉଁ ମାନେ କେଉଁ ସରକାର ଇଏ ମାନେ ପଚାରିନାହାନ୍ତି କି କଳାକାର ମାନେ କ'ଣ ତାଙ୍କର ସୁବିଧା ଅଛି, ସରକାରଙ୍କର ଯୋଜନା କ'ଣ ଅଛି, ଆମେ ବି ଆଜି ପର୍ଯ୍ୟନ୍ତ ଜାଣିବୁ। ଆର୍ଟିଷ୍ଟମାନଙ୍କ ପାଇଁ ବୋଲି କିଛି ଯଦି ଆମକୁ ଗୋଟେ ସାହାଯ୍ୟ ଦରକାର, ଯାହାକି ଆମ ଗାଁରେ ଗୋଟେ କମ୍ପ୍ଲେକ୍ସ ଦରକାର, ସେଇଠି ପିଲା ଟ୍ରେନିଂ ନେଇକି କାମ କରିପାରିବେ। ତାଙ୍କ କୌଣସି ସୁବିଧା କଲେ କି କୌଣସି ଲୋନ୍ ଫୋନ୍ ଦେଲେ ଆଜ୍ଞା ଆମେ ସିନା ଉପକୃତ ହେଇକି ଛୁଆ ପିଲା ଖଟିକିରି ଖାଆନ୍ତେ। ଏମ୍ ଏଲ୍ ଏ ଆଜ୍ଞା ଆମ ନୃସିଂହ ବାବୁ, ଏମ୍ ଏଲ୍ ଏ ଆଜ୍ଞା ପାଞ୍ଚ ଥର ହେଲେନି, ଶୁଣିପାରୁଛନ୍ତି ତ, ପାଞ୍ଚ ଥର ଏମ୍ ଏଲ୍ ଏ ହେଲେଣି, ଏମାନଙ୍କ ଦୁଃଖ ଦୂର ହେଉଛି। ପ୍ରଶ୍ନ, 25 ବର୍ଷର ସରକାରଙ୍କୁ ଏମାନଙ୍କର ଆଶା ଆକାଂକ୍ଷା ପୂରଣ କରିବେ ତ? ରାୟଗଡ଼ା ଗୁଣପୁରର ଇଡିଟାଲ ଶିଳ୍ପୀ ଓ ଢେଙ୍କାନାଳ ଦଶିପୁର ବାଉଁଶ ଶିଳ୍ପୀଙ୍କ ଆଶା ଓ ଆକାଂକ୍ଷାକୁ ନେଇ ଏଥରର ଜନ ଆକାଂକ୍ଷା ଦେଖନ୍ତୁ ମେ 14 ମଙ୍ଗଳବାର ରାତି 9:30। ପ୍ରେଜେଣ୍ଟିଂ ସ୍ପନ୍ସର ରୁଣ୍ଟା ଷ୍ଟିଲ TMT ବାର ଏକଦମ ସଲିଡ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।